Kumar Behera, ward number 11, near Netaji school. କ'ଣ କହିବେ, ଆଜି ଯେଉଁ ଡ୍ରେନ୍ ପାଣି ପଶୁଛି, ଡ୍ରେନ୍ କଟା ହେଇଛି, ତା ବିଷୟରେ କ'ଣ କହିବେ? ଘଟଣା କ'ଣ କି, ସେ ସେପଟରେ ନେତାଜୀ ସ୍କୁଲ ପଛପଟରେ ଦୁଇ ଚାରି ଜଣ ଅସାମାଜିକ ଯୁବକ, ଯେଉଁମାନଙ୍କର କି ଏଠି କ୍ୱାର୍ଟର ନାହିଁ, ସେ ଭଡ଼ାରେ ରହୁଛନ୍ତି, ସେମାନେ ରୋଡ଼ଟାକୁ କାଲି କାଟିକି ଆମ ପଛପଟକୁ ପାଣି ଦେଉଥିଲେ। ମୁଁ ତାଙ୍କୁ ପଚାରିବା ପରେ ସିଏ ମୋତେ କହୁଛନ୍ତି, ମୁଁ ତାଙ୍କୁ ପଚାରିଲି, ଆରେ କାହିଁ କାଟିଲେ? ଆମ ଘର ପାଣି ଯିବ, ଆମ ଝାଡ଼ା ପାଣି ଯିବ, ଆମ ଗାଧୁଆ ପାଣି ଯିବ। ମୁଁ କହିଲି, ରୋଡ଼ଟା କାଟିକି ଦେବ, ତୁମକୁ ପରମିସନ୍ ଦେଲା କି? ନା, ଆମେ କାଉନସିଲରଙ୍କୁ ପଚାରିବୁ। ମୁଁ କାଉନସିଲର ବାବୁ, ଯିଏକି ହେଉଛନ୍ତି ଆମର ଭାସ୍କର ଚନ୍ଦ୍ର ରାଉତରାୟ, ତାଙ୍କୁ ଫୋନ୍ କରିବା ପରେ ସେ ପ୍ରଥମ ଦୁଇଥର ଫୋନ୍ ରିସିଭ୍ କଲେ ନାହିଁ। ତା ଦୁଇଥର ପରେ ଫୋନ୍ ରିସିଭ୍ କଲେ। ପଚାରିବା ପରେ କହିଲେ, ମୁଁ କୌଣସି ପରମିସନ୍ ଦେଇନାହିଁ, ମୁଁ ତାଙ୍କୁ କହିନାହିଁ, ସେମାନେ କେମିତି କାଟୁଛନ୍ତି? ତାପରେ ମୁଁ କହିଲି, ତୁମେ ଟିକେ ଆସ। ନା, ମୁଁ ଟିକେ ଜରୁରୀ କାମରେ ଅଛି, ଆସିବି। ସେ ଆସିଲେ ନାହିଁ। କାଲି ମଧ୍ୟ ଗୋଟେ ଭୋଜି ପ୍ରୋଗ୍ରାମ୍ ଥିଲା, ସେଠି ତାଙ୍କର ମୋର ଦେଖା, ତାଙ୍କ ମିସେସ୍ ବି ଥିଲେ। ସିଏ ହେଉଛନ୍ତି ଆମର 11 ନମ୍ବର ୱାର୍ଡ଼ କାଉନସିଲରଙ୍କର ହଜବେଣ୍ଡ। ମୁଁ ତାଙ୍କୁ ପଚାରେ, ସେ ମୋତେ କହିଲେ, କ'ଣ ହେଲା? ମୁଁ କହିଲି, ଏୟା ଘଟଣା, ଆମ ଘରେ ପାଣି ପଶିବ, ଆପଣ ପରମିସନ୍ ଦେଇଥିଲେ? ନା, ମୁଁ ପରମିସନ୍ ଦେଇନି। ମୁଁ କହିଲି, ଆପଣ ବିନା ପରମିସନ୍ ରୋଡ଼ କେମିତି କାଟିଦେଲେ? ଆଜି ଯେତେବେଳେ ବର୍ଷା ହେଇଛି, ତାଙ୍କର ଝାଡ଼ା ପାଣି, ଘୁଅ ପାଣି, ଯେତିକ ବର୍ଷା ପାଣି ସହିତ ଆସିକି ଆମ ଘରେ ପଶୁଛି। ମୁଁ ସେଠୁ ଭାଇଙ୍କି ଡାକିଲି, କହିଲି, ଏହା ଦେଖ। ଭାସ୍କର ଭାଇଙ୍କୁ ଡାକିଲି। ଭାସ୍କର ଭାଇ କହିଲେ, ତାଙ୍କ ଝାଡ଼ା ପାଣି ଯିବ ଆଉ କେଉଁ ପଟେ ଯିବ? ଏପଟେ ଯିବନି, କେଉଁ ପଟେ ଯିବ? ସେମାନେ ଆମର ଏଠି ଆଜ୍ଞା ଓଟିଏମ୍ କଲୋନୀ ସମସ୍ତଙ୍କର। କାଉନସିଲର କ'ଣ କହୁଛନ୍ତି? କାଉନସିଲର? କାଉନସିଲର କହୁଛନ୍ତି, ମୁଁ ଆଦେହରେ କିଛି କରିପାରିବି ନାହିଁ, ସେମାନେ ଯାହା କରୁଛନ୍ତି। ସେ ରୋଡ଼ କଟା ହେଇଯାଇଛି, ତାକୁ ସେ ଜାଣିନାହାନ୍ତି, ତାଙ୍କୁ କିଛି କହିପାରୁନି। ମୁଁ ତାଙ୍କୁ ପଚାରିଲି, ଭାଇ କ'ଣ ହବ? ନା, ଯାହା ହେଉଛି ତମେ ତମର ବୁଝା ହେଉଛି, ଥାନାକୁ ଯା, ମୁଁ କିଛି କରିପାରିବି। କହିବା କଥା, ସେଠି ଯେଉଁ ବିହାରୀ ଫ୍ୟାମିଲି ଅଛନ୍ତି, ସେଠି ବିକି ବୋଲି ପିଲାଟି ଅଛି, ଅନ୍ୟ ଯେଉଁ 8 10ଟା ଫ୍ୟାମିଲି ଅଛନ୍ତି, ତାଙ୍କର ପାଣି ଆମ ପଟକୁ ଆସୁଛି। ରୋଡ଼ କଟା ହେଇଯିବା ଫଳରେ ରାସ୍ତାଘାଟ ଅସୁବିଧା ହୁଏ, ଯାଇପାରୁନୁ। ତାପରେ ଦ୍ୱିତୀୟ କଥା ହେଉଛି, ଝାଡ଼ା ପାଣି ଆମ ଘର ପଛଆଡ଼େ। ଆପଣ ଭାଇ, ଆମର ଭାଇ ଦେଖେଇବେ, ଆମେ କିଭଳି ଭାବରେ ପିଲା ଛୁଆଙ୍କୁ ନେଇ ଏଠି କଷ୍ଟରେ ଅଛୁ। ଆଉ ପଛପଟେ ଯେଉଁଟା ଟାଙ୍କି ଅଛି, ସେଫ୍ଟି ଟ୍ୟାଙ୍କ ଅଛି, ମିଲ୍ ବନ୍ଦ ହେଇଯିବା ପରେ ସିଏ କହୁଛନ୍ତି, ସେପଟରେ ଗାତ ଖୋଳ। ଯଦି ଆପଣଙ୍କୁ ନ୍ୟାୟ ନ ମିଳିବ, ଯଦି ନ କଲେ କ'ଣ କରିବେ? ଆଗେ କ'ଣ କରିବେ? ଆମେ ଆନ୍ଦୋଳନ କରିବୁ, ଥାନାକୁ ଯିବୁ, ଅନ୍ୟ ଯୋଉଠି ଆମେ ଭାବୁଛୁ ଏଇଟା ଆମ ଆପୋଷ ଭିତରେ ସମାଧାନ। କାଉନସିଲର ଭାଇ ବସିକି ଏଇଟା ଆପୋଷ ସମାଧାନ କରିଦିଅ। ଯଦି ନହେଲା? ନହେଲେ ଆମେ କ'ଣ ଗୋଟେ କରିବୁ, କଲେକ୍ଟର ଅଫିସକୁ ଯିବୁ, କାହା ପାଖକୁ ଯିବୁ, କ'ଣ ମ୍ୟୁନିସିପାଲିଟି ଯିବୁ, ତାପରେ ଦେଖିବା। ମୁଁ କିଛି ମ୍ୟୁନିସିପାଲିଟି, ଚୌଦ୍ୱାର ମ୍ୟୁନିସିପାଲିଟି ନେତା, ଯେଠି ସାଧାରଣ ଜନତା ଅଛନ୍ତି, ତାଙ୍କର ସୁବିଧା ଅସୁବିଧାଟା ବୁଝିକି ତାକୁ ସଲ୍ଭ କରାଯାଉ। ପାଖରେ ସ୍କୁଲଟା, ସ୍କୁଲ ପାଣି ମାଡ଼ି ପିଲା ଅଛି, ରୋଡ଼ କଟାଇଛି। ମୋ କଥା ମୁଖ୍ୟ ଜିନିଷ, ତୁମେ ରୋଡ଼ କାଟି ତୁମ ଘୁଅ ପାଣି, ଝାଡ଼ ପାଣି କେମିତି କରି ଛାଡ଼ିବ? ତାର ଗୋଟେ ଉପଯୋଗ କରାଯାଉ ନା।